ବାବାଙ୍କୁ କହିବୁ ଚାଲେ ସକାଳ ହେଲାଣି ଆହୁରି ତ ପାହାଡ଼ ଭଳିଆ ଶୋଇଛନ୍ତି ଖଟଟା ଉପରେ। ମୁଁ କ'ଣ କରିବି? କାଲିଠୁ ହେଲା ସେମିତି ହଉଛୁ ବୋବେଇଟା ଯେ। ଚାଲେ ବାବାଙ୍କୁ କହିବୁ ଚାଲେ ଚାଲେ ବାବା ଉଠିଲେ ତୋ ପାଇଁ ବାଣ ଆଣିଦେବେ ଚାଲେ। ଆଇ ଉଠୁଛ କି ନାହିଁ? ହଁ ସକାଳ ଆସିକି ଦ୍ୱିପହର ହେଲାଣି ଆହୁରି ଶୋଇଛନ୍ତି। ଖଟଟା ଉପରେ ପାହାଡ଼ ପଡ଼ିଲା ଭଳିଆ ଦେଖାଯାଉଛି ଶୋଇଛନ୍ତି। ଆଉ ଉଠୁନ, ଉଠ, ସେ ଛୁଆଟା ପରା କାନ୍ଦୁଛି, ଉଠ। ଏ କ'ଣ ପାଇଁ ସକାଳଟାରୁ ଡାମରା କାଉ ଭଳିଆ ରାଉ ରାଉ ହଉଛ? କ'ଣ ହେଇଛି? କ'ଣ ହେଲା? ଏବେ ସକାଳ ହେଇଛି ସକାଳ? ନାଇଁ ନାଇଁ ଏବେ ସକାଳ ହେଇଛି। ହଁ ଛୁଆଟା ରଖେଇ ବସେଇ ଦଉନି। କାଲିଠୁ ହେଲା ବାଣ ଫଟେଇବ ହଉଛି। ଉଠ ଜଲ୍ଦି ଯାଇକି ତା ପାଇଁ ଟିକେ ବାଣ ଧରିକି ଆସିଦେବ। ସେ ଫଟେଇବ ବୋଲି ହଉଛି। କାଲିଠୁ ହେଲା କହୁଛି ବାଣ ଫଟେଇବ। ଆରେ ମେଞ୍ଚଡ଼ ଟୋକା ଖଣ୍ଡକ ଭୂଇଁରୁ ବାହାରିନି, ଏବେଠୁ ସିଏ କହୁଛି ବାଣ ଫୁଟେଇବ। ତୁ ବାଣ ଫୁଟେଇ ଜାଣିଛୁ? ସେ ମଣିଷକୁ ହଇରାଣ କରିଦଉଛ। କ'ଣ ହେଲା? ମୋ ଛୁଆ ବାଣ ଫଟେଇ ପାରିବନି? ହଁ ସିଏ ନ ଫଟେଇ ପାରିଲେ ମୁଁ ଫଟେଇ ଦେବିନି? ଅନେଇଲ ଯିବ ଭଲ ଭଲ ବାଣ ସବୁ ଧରିକି ଆସିଥିବ। ଏବେ ଯୋଉ ବାହାରିଛି ସୁରୁସୁରି, ଝୁରୁଝୁରି, ତାଳ ଫଟକା, ନଡ଼ିଆ ବାଣ, ଆଉ ଏଇ ବମ୍, ସୁତୁଲି ଭିଡ଼ା ବମ୍, ଆଉ ଏଇନେ ଯେତେ ସବୁ ବାଣ ବାହାରିଛି ବମ୍ ଭଳିଆ ଫାଟିଲା ଭଳିଆ ବାଣ ସବୁ ଧରିକି ଆସିଥିବ। ଅନେଇଲ ସବୁ ଧରିକି ଆସିବ, ନହେଲେ ସିଧା ତମର ଫଟେଇ ଦେବି ଯେ ମୁଁ। ଆଉ ମତେ ଚିହ୍ନିନ? ବୋପାଲ ରାହାବାଳି ମାଇକିନା କ'ଣ ହଉଛି? ତମ କଥା ଏବେ ସଇଲା ନା ଆଉ ଅଛି? ଆଉ କ'ଣ ତମ କାମ ସରିଲାଟି? ହଁ ସରିଲା, ବାହାରୁଛି ପରା ଏବେ ଯାଉଛି ବଜାର ଯିବି, ତମ ପାଇଁ ସବୁ ଜିନିଷ ଧରିକି ଆସିବି, ନ ଆଣିଲେ କ'ଣ ହବ? ଗୋଟିଏ ବି ଜିନିଷ ଯେମିତି ଏପଟ ସେପଟ ହବନି, ସବୁତକ ବାଣ ଧରିକି ଆସିବ। ଆଉ ଯଦି ଗୋଟିଏ କମିଲା ସେଥିରୁ, ଯେତିକି କହିଛି ତମକୁ ଦେଖ ମନେ ରଖିଥ, ଯେତିକି କହିଛି ସବୁତକ ଆଣିବ, ଗୋଟିଏ ବି ଯେମିତି ନ କମେ। ଆଉ ଯଦି କମିଗଲା ମତେ ଚିହ୍ନିଛ ମୁଁ କେମିତିଆ ଲୋକ, ତମ ବାଣଟା ଆଗେ ଫଟେଇ ଦେବି। ହଉ ହେଲା, ସବୁ କଥା ମନେ ଅଛି, ମୁଁ ମନେ ପକେଇକି ସବୁ ନେଇକି ଆସିବି। ଆଉ ଯେଉଁଟା ଭୁଲିଯିବି ଫୋନ୍ କରିକି ପଚାରିବି ଏଇଟା କିଣିଛି, ଆଉ ଯାହା କହିବ ଧରିକି ଆସିବି। ଲୋ ମୋ ମା, ମୋ ବାଟ ଛାଡ଼, ମୁଁ ଏଥର ଯିବି। ହଁ ଆଉ ଗୋଟେ କଥା ଶୁଣ, ତମେ ବାଣଟା ନେଇକି ଆସିଲା ପରେ ଗୋଟେ କାମ କରିବ, ଷ୍ଟେସନାରୀ ଦୋକାନ ଯିବ, ମୋ ପାଇଁ ଚୁଡ଼ି, ନେଲପଲିସି, ଟିକିଲି, ଅଳତା, ସିନ୍ଦୁର, ଆଉ ଗୋଡ଼କୁ ହଳେ ପାଉଁଜି, ଆଉ 2-3 ସାରେ ଗୋଡ଼ ମୁଦି ସବୁ ନେଇକି ଆସିଥିବ, ଯେମିତି ମୋତେ ସବୁ ଭଲ ଦେଖାଯିବ। ମୁଁ ପିନ୍ଧିଲେ କେମିତି ଦେଖାଯିବି, ଦୀପାବଳି ଦିନ ଦୀପ ଜଳୁଥିବ କେମିତି ଝଲମଲ ହେବି ମୁଁ ସେଇଠି, ତମେ ମୋତେ ଦେଖିକି ନାଖିଯିବ ତମ ଢେଗା ଢେଗା ଆଖି, ବୁଝିଲ? ଆଉ ଯଦି ସେଥିରୁ ବି ମନେ ରଖିଥ, ସେଥିରୁ ଯଦି ଏପଟ ସେପଟ ହେଲା ତମକୁ ଗୋଡ଼ରୁ ମୁଣ୍ଡ ଯାଇ ସବୁ ପିନ୍ଧେଇ ଦେବି, ଇନଷ୍ଟାରେ ଫଟୋ ଉଠେଇକି ଛାଡ଼ିଦେବି, ଜାଣିଛ ତ? ମୋତେ ଚିହ୍ନିନ? ହଉ ଉଠ, ମୋତେ ରାସ୍ତା ଛାଡ଼, ମୋ ରାହାବାଳି ମାଇକିନା। ଯାହା ହଉ ଭଲ ହେଲା ଯାଇଛନ୍ତି ବାଣ ଆଣିବେ ବୋଲି। ଆଣିଲେ ମସ୍ତକିରି ଫୁଟେଇବୁ ଆମ ବାବୁ ବସିକି, କେତେ ବଢିଆ ମଜା ଲାଗିବ, ଖୁସି ଲାଗିବ। ଦିଦି ମା କ'ଣ କରୁଛ? କିଏ ନିକି? ଆସ ଏଠି ବସ। ଆସିଲ ଭଲ କଲ, ହଉ ବସ। ଆମର ବାଣ ଆଣିବାକୁ ଯାଇଛନ୍ତି, ଆଣିଲେ ଆମେ ଫଟେଇବା ମିଶିକି, ବୁଝିଲ? ଆଉ ସବୁ ଭଲ ଅଛ ତ? ମୁଁ ପରା ଆସିବି କହୁଛି, ଆସିପାରୁନି, ଆଉ କ'ଣ କରିବି? ଜାଣିଛ ମୁଁ ବି ଆଗେ ଚୁଇଁ ମୁଇଁ ନରମୀ ଲତାଟିଏ ହେଇଥିଲି, ସରମରେ ମରି ଯାଉଥିଲି। ଆଉ ଦେଖିଲା ମାନେ ତା ଢେଗା ଆଖିକି ମୁଁ ଡରି ଯାଉଥିଲି। ଆଉ ଯେବେ ମୋର ଗୋଟେ ପୁଅଟେ ହେଇଗଲା, ଖମ୍ବ ପୋତିକି ଦମ୍ଭ ହେଇଗଲି ଆଉ।
ସିଧା ଅଣ୍ଟାରେ ଲୁଗା ଭିଡ଼ିକି ଠିଆ ହେଲି, କହିଲି ଆ ବାଡ଼ି ପୋଡ଼ା ଚଢ଼ିଯିବି, ମୋତେ ଚିହ୍ନିନୁ। ସେବେଠୁ ଯାଇକି ମୁଁ ଷଣ୍ଢ ରନିଗଲି। ସିଏ ପୁରା ନରମ ହେଇକି ରହିଲା। ଏଇନେ ଯାହା କହିଲେ ଯିବ ଆଣିବ, ଯିବ କୁଆଡ଼େ? ମା ପୁଅ ପୁରା ଆମେ ଅଛୁ। ମୁଁ ଏକା ଥିଲି ବୋଲି ସିନା ଡରୁଥିଲି। ମୋର ପୁରା ପୁଅ ବାହାରିଲାଣି। ନହେଇ ନହେଇ ଫେରେ ମୁଁ ପୁଅ ଜନ୍ମ କରିଛି, କ'ଣ ଝିଅ ଭାବିଲ କି? ଏ ମା ସତରେ ନା କ'ଣ? ହଁ, ଅଣ୍ଡିରା ମାନଙ୍କୁ ଯେତେ ଡରିବ ସେ ବେଶୀ ଡରେଇବେ, ତମେ ଜାଣିନ? ତମ କଥା ଶୁଣି ମୋତେ ଖରାପ ଲାଗିଲା। ସ୍ୱାମୀମାନଙ୍କୁ କ'ଣ ଏମିତି କହନ୍ତି? ଏମିତି କହିବା କଥା ନୁହଁ। ଏଇ ଗୋଟେ କ'ଣ ଯେ ଯାହା ହେଲେ ସେ ସ୍ୱାମୀ ଦେବତା ଆମ ମୁଣ୍ଡ ଉପରେ। ହଁ, ତମେ କ'ଣ ଏମିତି କରିକି ଠିକ୍ କଲ? ଆଲୋ ବାଡ଼ି ଖାଇ, ଏଇଠୁ ଉଠୁ। ମୋତେ ପ୍ରବଚନ ଶୁଣିବାକୁ ଆସିଛୁ? ମୁଁ ଜାଣିନି, ତୁ ବେଶୀ ଜାଣିଛୁ। ବାହାର ମୋ ଘରୁ ବାଡ଼ି ଖାଇ। କେତେ ସରଧାରେ ଡାକିଲି ବାଣ ଫଟେଇବା ବୋଲି, ଆସିକି ଏଠି ମୋତେ ପ୍ରବଚନ ଶୁଣାଉଛୁ? ବାହାର ମୋ ଘରୁ ବାହାରେ। ହଁ ଯାଉଛି ହେଲା, ଖଡ଼ା ଖାଇବାଇକି ନା ତୋଠୁ ବସିକି କ'ଣ ଭଲ କଥା ଶିଖିବାକୁ ମୁଁ ଆସିଥିଲି? ହାଲୋ ବାଡ଼ି ଖାଇ, ହାଲୋ ଜୁଗୁଣି ଖାଇ, ତୁ ମୋର କ'ଣ କରିବୁ ଲୋ? ଏଲୋ ଝାଡ଼ା ଖାଇ, ହାଲୋ ଘୁଅ ଖାଇ, ତୋତେ ମୁଁ ଭଲ ଭାବରେ ଚିହ୍ନିଛି ଲୋ। ତୁ ଅସଲ ଘର ଭାଙ୍ଗିଲ, ମୋ ଘରକୁ ଆସିଥିଲୁ ମୋ ସହିତ ଝଗଡ଼ା କରିବା ପାଇଁ ଲୋ। ଆଲୋ ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କରେ, ମୋତେ ଚିହ୍ନିନୁ। ମୁଁ ବି କମ୍ ଖଣ୍ଡେ ନୁହଁ, ମୋ ନାଁ ଜାଣିଛୁ ଯେମିତି ମୁଁ ବି ସେମିତି ସିଧା ତୋ ଉପରେ ଚଢ଼ି ପଡ଼ିବି ଲୋ। ଏଇ ମୋତେ ଚିହ୍ନିନୁ, ମୋତେ ବି ଗାଳି କରି ଆସେ। ମୁହଁ ସମ୍ଭାଳିକି କଥା କହ। ଶୁଣିବାକୁ ଇଚ୍ଛା କରୁଛୁ କି? ଶୁଣି। ଆଲୋ ଏ ଘଇତା ଖାଇ, ପୁଅ ଖାଇ, ଝାଡ଼ା ଖାଇ, ବାନ୍ତି ଖାଇ, ସବା ଖାଇ, ତମ ଘରେ ନିଆଁ ଲାଗିବଲ, ତୋ ଖୁଣ୍ଟରେ ନିଆଁ ଧରିବଲ, ତୋ ଚାଳରେ ନିଆଁ ଚଢ଼ିବଲ, ତୋ ଘଇତା ମରିବଲ, ତୋ କବାଟ ପଡ଼ିବଲ। ଆଲୋ ତୋ ଘରେ ଇନ୍ଦ୍ର ଚଡ଼କ ପଡ଼ିବଲ, ତୋ ଘଇତାକୁ ସାପ ମାରିବଲ, ତୋ ପୁଅକୁ ବେଙ୍ଗ ଖାଇବଲ, ତୋ ଘର ଭାଙ୍ଗିବଲ, ଘର ଭାଙ୍ଗି ଆଣିବ। ଘଇତା ଛାଡ଼ି ଘର ବୁଡ଼ି ମୋତେ ଶିଖେଇବୁ, ଘଇତାର ସେବା ମୋତେ ଶିଖେଇବୁ। ହେଲେ ଘଇତା ଛାଡ଼ି ଦେଇଛି ଆସିକି ଏଇଠି ପଡ଼ି ରହିଛୁ। ତୋତେ ଲଜ୍ଜା ନାହିଁ, ସରମ ନାହିଁ, ହଟ୍ ପ୍ୟାଣ୍ଟ ମୋତେ ଦେଖାଉଛୁ। ନାଲିଆ ଧଳା ଗାର ପକା ଗଞ୍ଜି ପିନ୍ଧିଛୁ ବୋଲି ମୋ ଆଖିରେ ଚଷମା ମାଡ଼ିକି ତୋ ଆଖିକି ଦେଖାଯାଉ ନାହିଁ। ତୁ ସତୀଟାଲ, ମୁଁ କେତେବେଳେ ଘଇତା ଛାଡ଼ିଲି? ତୁ ତ ଘଇତାକୁ ଛାଡ଼ିକି ଆସିଛୁ ଲୋ, ଆଉ ଗୋଟେ ଘଇତା ପଛରେ ଗୋଡ଼େଇକି। ହଁ, ଘଇତା ଉପରେ ଷଣ୍ଢକିରି ଦେଖାଉଛୁ। ଗାଡ଼ି ମରେଇ ମୋତେ କ'ଣ କହୁଛୁ କିଲୋ? ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ମୁଁ ଆଜି ଯାହା କଲି ଠିକ୍ କଲି ନା ଭୁଲ କଲି? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଠିକ୍ ଲାଗିଥାଏ ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ବି ନ ଲାଗିଥାଏ ସେଇଟା ବି ଲେଖିକି ଜଣାନ୍ତୁ। ରହୁଛି, ବାଏ।